ମୁଁ ଗୋଟେ ଶାରୀରିକ ଅକ୍ଷମ ଝିଅକୁ ସେ ଏମିତି କରିବାର ଥିଲା? ଜାଣି ଶୁଣି ମୋତେ ଭଲ ପାଇ ବାହା ହେଲେ, ସବୁ କିଛି ସରିଲା ପରେ ଏବେ ମୋତେ ଅଧ ରାସ୍ତାରେ ଛାଡ଼ି ଚାଲିଗଲେ। ତିନି ତିନିଟା ଛୁଆ, ଗୋଟେ ବଡ଼ ଝିଅ କିଡ଼ନୀ ପେସେଣ୍ଟ। ଘରେ ଏବେ ଟଙ୍କାଟା ନାହିଁ ଖାଇବାକୁ, ଚୁଲି ନାହିଁ, ଚୁଲି ପାଇଁ କାଠ ନାହିଁ, ଗ୍ୟାସ୍ ନାହିଁ, ଘରେ ଛୋଟ ଛୁଆ ଅଛନ୍ତି। ସେ ବିଷୟ ସେ ଚିନ୍ତା କଲା? ସେ ଝିଅର ଭଉଣୀ ମୋତେ ଫୋନ୍ କରି କହୁଛି, ତମ ସ୍ୱାମୀ ନାଲି ଗାଡ଼ି ନେଇକି ଆସିଥିଲେ, ଆମ ଝିଅକୁ ନେଇକି ପଳେଇଲେ, ତାଙ୍କ ଆଧାର ଆଉ ତାଙ୍କ ଫଟୋ ମୋତେ ପଠାଅ, ଆମେ ତାଙ୍କ ନାଁରେ ଏଫଆଇଆର ଦେବୁ। ଆଚ୍ଛା, ସେ କାହାକୁ ନେଇକି ଯାଇଛନ୍ତି? ସେ ଝିଅ କିଏ? ସୁନିତା ସର୍ଦ୍ଦାର, ଢେଙ୍କାନାଳ କାମାକ୍ଷାନଗର କାଦମ ବସନ୍ତ ଏରିଆରେ ସେ ଝିଅ ଅଟନ୍ତି। ତାଙ୍କ ବାପାଙ୍କ ନାଁ ହେଉଛି ବଳରାମ ସର୍ଦ୍ଦାର, ତାଙ୍କ ମା ନାଁ ହେଉଛି ତୁଳସୀ ସର୍ଦ୍ଦାର। ଆପଣ ଯୋଉ ଆପଣଙ୍କ ସ୍ୱାମୀ କେତେଟି ବାହା ହେଇଛନ୍ତି? ଆପଣଙ୍କୁ ବାହା ହେଇଥିଲେ ପ୍ରଥମ? ମତେ ପ୍ରଥମ ବାହା ହେଇଥିଲେ। ତାଙ୍କର ଆଉ କେତେ କେତେଟା ଅଛନ୍ତି ତାର ମୁଁ ଜାଣିନି। ସେ ଏବେ ସବୁ ଗୋଟେ ଗୋଟେ ବାହାର କରୁଛନ୍ତି। ସ୍ୱାମୀ କହିଲେ, ତୁ 15,000 ଖର୍ଚ୍ଚ ପାଇବୁ ଆଉ ସିଏ 15,000 ପାଇବ, ଆଉ ଏମିତି କରିକି ପରିବାର ଚାଲିବ, ଠିକ ବଢ଼ିଆ ସେ ଚାଲିବ। ମୁଁ କହିଲି, ହଁ, ସେତିକି ଅଣ୍ଟିବନି, ଆଉ ଗୋଟେ କିଏ ଆଣିବା, ସିଏ ଆଉ 15,000 ଇନକମ୍ କରିବ। ଆମର ତ ଅଙ୍ଗନବାଡ଼ିରେ 10,000 ଦରମା, ମୁଁ ତାକୁ 15,000 କୋଉଠି କରିକି ଦେବି? ଆଚ୍ଛା, ଏଇଭଳି ଭାବରେ ଯଦି ଗୋଟେ ପରେ ଗୋଟେ ବାହା ହେବେ, ସେ କଣ ପଇସା ଲୋଭରେ ବାହା ହଉଛନ୍ତି ନା ଖ୍ରୀଷ୍ଟିଆନ ଧର୍ମ ଚେଞ୍ଜ କରିବା ପାଇଁ ବାହା ହଉଛନ୍ତି? ଆଜ୍ଞା, ସେ ଖ୍ରୀଷ୍ଟିଆନ ଧର୍ମକୁ ହିଁ ବଢ଼େଇବା ପାଇଁ ହିଁ ଇଏ କରୁଛନ୍ତି ନା, ପଇସା ଲୋଭରେ କ'ଣ? ସିଏ ସେମାନଙ୍କୁ କରିଦେଲେ ତାଙ୍କୁ ଅଟୋମେଟିକ୍ ତ ପଇସା ମିଳିବ ନା। ପଇସା କଣ ଏତେ ତଳକୁ, ପଇସା ପାଇଁ କଣ ତମ ସ୍ୱାମୀ ଏତେ ତଳକୁ ଖସି ଯାଉଛନ୍ତି? ଆଜ୍ଞା, ଯଦି ସେ ସେତିକି ନ କରିଥାନ୍ତେ, ଆଜି ତିନି ତିନିଟା ଛୁଆଙ୍କୁ ଛାଡ଼ି, ଏଡ଼େ ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ସେ ଯାଇପାରିଥାନ୍ତେ? ପୁଣି ନିଜର ମାଆକୁ ବି ଛାଡ଼ି ଦେଇକି ଯାଇଛନ୍ତି। ଗୋଟେ ବୁଢ଼ୀ ମାଆଟା ବି ଅଛନ୍ତି, ସେ ନିଜ ଜନ୍ମ କଲା ମାଆକୁ ବି ଚିହ୍ନି ପାଇଲାନି, ଏମିତି ସେ ତଳକୁ ଖସିଗଲା। ଏ ତାଙ୍କ ମା ମାନେ ଆପଣଙ୍କ ଶାଶୁ? ହଁ। ସିଏ ବର୍ତ୍ତମାନ ଆପଣ ତାଙ୍କ ପାଖରେ ଅଛନ୍ତି? ହଁ, ଶାଶୁ ମୋ ପାଖରେ ଅଛନ୍ତି। ମାନେ ତାଙ୍କ ପୁଅ ପୁଅ ବିରୁଦ୍ଧରେ ଆପଣ କହୁଛନ୍ତି? ହଁ। ପୁଅ ବିରୁଦ୍ଧରେ କହୁଛନ୍ତି? ହଁ। ଶାଶୁ କଣ କହୁଛନ୍ତି ଆପଣଙ୍କୁ? ଶାଶୁ କାଲି ଆସିଥିଲେ ମହିଳା ଥାନା, ତାଙ୍କୁ ପଚାରିଲେ ନାହିଁ, ସେ କହିଲେ ନାଇଁ, ମୁଁ ନାତି ନାତୁଣୀଙ୍କ ପାଖରେ ରହିବି। ତାଙ୍କୁ ନିଜେ ପଚାରିକି ଯାଇଛନ୍ତି, ମହିଳା ଥାନାରୁ ଆସିଥିଲେ। ଆଚ୍ଛା, ଯଦି ତାଙ୍କ ଶାଶୁ ମାନେ ସେ ପୁଅର ମା ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, ପୁଅ କାହିଁକି ଆପଣଙ୍କୁ ଏମିତି ବିରୋଧ କରୁଛନ୍ତି? ପୁଅର ତ ତାର ଚାରିଆଡ଼େ ଏମିତି ଲଫଡ଼ା ବାହାରୁଛି। ସିଏ ଆଜି ଆର ବର୍ଷ ଗୋଟେ ରଖିଥିଲେ, ଏ ବର୍ଷ ଏବେ ଗୋଟେ ରଖୁଛନ୍ତି। ପ୍ରତ୍ୟେକ ବର୍ଷ ତ ଏମିତି ସିଏ ଡ୍ରେସ୍ ପାଲଟିଲା ବେଳେ ଝିଅ ପାଲଟୁଛନ୍ତି ନା। ଆପଣଙ୍କ ମୁହଁକୁ ତ ଅନେଇଲେନି, କିନ୍ତୁ ଆପଣ ମା ଶାଶୁ ତାଙ୍କ ନିଜ ମା ମୁହଁକୁ ଅନେଇଲେନି? ନା, ସିଏ ନିଜ ମାଆକୁ ବି କହିକି ଯାଇନାହାନ୍ତି କୁଆଡ଼େ ଯାଇଛନ୍ତି। ଘରେ ଯାଇ ଗୋଡ଼ ଧରି ବାହା ହେଇଛନ୍ତି ମୋ ବୁଢ଼ୀ ମାଆକୁ। ମୋ ବୁଢ଼ୀ ମା କହିଲେ, ଆମେ ଖ୍ରୀଷ୍ଟିଆନ ଧର୍ମରେ ବାହାଘର କରିବୁନୁ ବୋଲି କହିକି ସେ ଘରେ ଯାଇ ଗୋଡ଼ ଧରି ବାହା ବି ହେଇଥିଲେ। ଜାନି ଯୌତୁକ ସବୁ ଦେଇ ବାହାଘର କରିଥିଲେ। କୋଉଥିରେ ତାଙ୍କୁ ଅଭାବ କରିଥିଲେ ଯେ ସିଏ ଆଜି ମୋତେ ଏମିତି ଅଧ ରାସ୍ତାରେ ଛାଡ଼ି ଚାଲିଗଲେ? ଆମ ଭିତରେ ଆଜ୍ଞା କୌଣସି ଡିଷ୍ଟର୍ବାନ୍ସ ନାହିଁ, କେବଳ ସେଇ ଝିଅମାନଙ୍କ ମ୍ୟାଟର ନେଇକି, ଝିଅ ପର ଝିଅ ବୋହୂମାନଙ୍କ ମ୍ୟାଟର ନେଇକି ଆସନ୍ତି। ଯେତେବେଳେ ଆପଣ ପ୍ରେମ ବିବାହ କରିଥିଲେ, ତାଙ୍କ ଆଗରୁ ତାଙ୍କ ଲାଇଫରେ ଆଉ କିଏ ଥିଲେ ନା ନାଇଁ, କେହି ନଥିଲେ? ମୁଁ ସେଇଟା କହିପାରିବିନି ଆଜ୍ଞା। ସିଏ କ'ଣ ସେଗୁଡ଼ା ଆଗରୁ ଖୋଲିକି କହିବେ ତାଙ୍କ ଲାଇଫରେ ଆଗରୁ କିଏ ଥିଲା ବୋଲି? ବାହାଘର ପରେ ଯେତେବେଳେ ମୁଁ ବୋହୂ ହେଇକି ଆସିଲି, ସେଠିକାର ଲୋକ କହିଲେ, ନମିତା ବୋଲି ଗୋଟେ ଝିଅଟେ ତା ଜୀବନ ଆଗରୁ ତୋ ଆଗରୁ ଥିଲା। ମୁଁ କହିଲି, ମୋତେ ତ କାହିଁ ଆଗରୁ କେହି କହିନଥିଲେ। କିନ୍ତୁ ସିଏ ମୋତେ ଏଗୁଡ଼ା ସବୁ ଲୁଚେଇଲେ। ଆଜି ଲୁଚେଇକି ଆଜି ଏମିତି ସବୁ ମୋ ଭାଗ୍ୟରେ ଖେଳିଦେଲେ, ଯାହାକି ଫଳରେ ବଡ଼ ଝିଅ ଗୋଟେ କିଡ଼ନୀ ପେସେଣ୍ଟ, ତାର ୟୁରିନ୍ କ୍ୟାଥୋଡ଼ ଲାଗିକି ରହିଛି। ସେଇଗୁଡ଼ା ସିଏ ନ ବୁଝିକି ଆଜି ପରିସ୍ଥିତି ଏମିତି। ଗୋଟେ ସାହି ଭିତରୁ ସେ ପଇସା ନେଇକି ପଳେଇଛନ୍ତି। ଲୋକ ଆସି ରାତି ପାଇଲେ କାନ୍ଦୁଛନ୍ତି। 6 ଲକ୍ଷ କିଏ ପଇସା ନେଇଯାଇଛନ୍ତି? ମୋ ସ୍ୱାମୀ 6,55,000 ଟଙ୍କା ଧାର କରିଛନ୍ତି। କୋଉଠୁ କରିଛନ୍ତି? ଏଇ ସାହି ଭିତରୁ ନେଇଛନ୍ତି। ତାପରେ ସେପଟରୁ ଗୋଟେ ଭାଉଜଙ୍କ କତିରୁ 30,000 ନେଇଛନ୍ତି, ଗୋଟେ ମାଉସୀଙ୍କ ପାଖରୁ 20,000 ନେଇଛନ୍ତି। ଏମିତି ସବୁ ମୋ ନାଁ କହିଛନ୍ତି। ଯେତେକ ସବୁ ଆସିଛି, ମୋ ମାର୍ଫତରେ ଆସିଛି। ଆଉ ଏଇ ଯୋଉ 6 ଲକ୍ଷ ଆଣିଛନ୍ତି, ମୁଁ କହିଲି, ମୋତେ ତମେ ଚିହ୍ନେଇନ, ମୁଁ ଜାଣିନି, ମୁଁ ତମକୁ ଦେଖିନି। ମୋତେ ତମେ ସିଏ ପଳେଇଲାଠୁ ମୁଁ ଜାଣୁଛି ନା ଯେତିକି ନେଇଛି ତମଠୁ ପଇସା ବୋଲି। ଆପଣଙ୍କୁ ମାଗୁଛନ୍ତି କି ଧମକେଇକି ପଇସା? ଏଇ ଧମକେଇକି ନାହିଁ। କାଲି ଆସିକି ସେ ବସି କାନ୍ଦିଲେ, କହିଲେ, ଆମେ କେମିତି ପଇସା ପାଇବୁ? ମୁଁ କହିଲି, ମୁଁ କେମିତି କହିପାରିବି? ମୋ ପାଖରେ ତ ଏବେ କିଛି ନାହିଁ, ମୁଁ ଆପଣଙ୍କୁ କୋଉଠି ପଇସା ଦେବି? ମୋର ତ ଟଙ୍କା 10,000 ମିଳିବ, ମୋ ଛୁଆଙ୍କୁ କେମିତି ମଣିଷ କରିବି? ତମମାନଙ୍କୁ କେମିତି ପଇସା ସୁଝି ପାରିବି? ନା ଚାଲ ତ, ଆମ ଶାଶୁଙ୍କୁ କହିଲେ, ଚାଲ ତମ ଗାଁରେ ଥିବା ଜମିକୁ ତମେ ବିକିକି ଆମକୁ ପଇସା ଦବ। ତମ ଜମି ବାଡ଼ି ବିକିକି ଆମକୁ ପଇସା ଦେବ। ସିଏ ବୁଢ଼ୀ ଲୋକ, ଯଦି ସେ ଜମି ବାଡ଼ି ବିକିଲେ କାଲି ସକାଳେ ମୋ ଛୁଆ କ'ଣ ଭୋଗ କରିବେ? ଯଦି ଆପଣଙ୍କ ସ୍ୱାମୀ ଏ ଭିଡିଓଟି ଦେଖୁଛନ୍ତି, ନିହାତି ଭାବରେ ଦେଖୁଛନ୍ତି।